ଯେ ଦାବି ଆମ ପାଇଁ ନିହାତି ଦରକାର ଯେତେବେଳେ ଓଡ଼ିଶା ସରକାରଙ୍କ ପାଖରେ ପଇସା ନଥିଲା ଆପଣ ନିଜେ କୁହନ୍ତୁ ଆଜ୍ଞା ଆଜିକା ଡେଟ୍ରେ ଦରଦାମ ଯେମିତି ବୃଦ୍ଧି ହେଉଛି ଆଜିକାର ଓଡ଼ିଶାର ସରକାର ଗୋଟେ ଶକ୍ତ ସ୍ଥିତିରେ ଅଛନ୍ତି ଷ୍ଟ୍ରଙ୍ଗ ପୋଜିସନରେ ଥାଇକି ଦରଦାମ ବୃଦ୍ଧିରେ ଆପଣ ଚିନ୍ତା କରନ୍ତୁ ଯେତେବେଳେ 2500 ଟଙ୍କା ଥିଲା ଆମେମାନେ ମୋ ସମ୍ମତି ତ ଆପଣ ନିଜେ ବିଚାର କରନ୍ତୁ ଆପଣ ଆମକୁ କ'ଣ କ୍ୱେଶ୍ଚନ୍ କରୁଛନ୍ତି ଆପଣ ନିଜେ ବିଚାର କରନ୍ତୁ ଆମ ପାଇଁ ଏ ଦାବି ଆବଶ୍ୟକ କି ନାହିଁ ଆପଣଙ୍କ ପିଲା କାଲି ଆପଣ ଯୋଉ ଖଟୁଛନ୍ତି ଆପଣ ପିଲାଟା କାଲି ପାଠ ପଢିବ ସେଟା ସେ ଓଡ଼ିଶା ସରକାର ଚାକିରି କରିବ ସେଥିରେ ତାଠାରୁ ସରକାର ଶୁଣନ୍ତୁ ସରକାର ଯଦି ନ ବୁଝିବ ଆମେ ଆମର ଆନ୍ଦୋଳନ ଜାରି ରଖିବୁ ଆମେ ଯୋଉ ଅଭ୍ୟାସ ନେବାର ନାହିଁ ଏବଂ ସରକାର କାହିଁକି ବୁଝୁଛି ସରକାର ନ ବୁଝିବ ଏ ଆନ୍ଦୋଳନ ରାଜ୍ୟସ୍ତରରୁ ଜିଲ୍ଲାସ୍ତରରୁ ପଞ୍ଚାୟତ ସ୍ତର ଓଡ଼ିଶାର ପ୍ରତ୍ୟେକ 4.5 କୋଟି ଲୋକଙ୍କ ପାଖକୁ ଯିବ ଯେତେବେଳେ 4.5 କୋଟି ଲୋକ ଯେତେବେଳେ ହୁଦ୍ବୁଦ୍ କରିବ ତ ସରକାର କାହାକୁ ନେଇବ ଲୋକମାନଙ୍କୁ ନେଇ ତ ସରକାର କାହିଁକି ମାନିବ ସରକାର କହିଲେ ମୋର ଆର୍ଥିକ ଅସ୍ୱଚ୍ଛଳତା ଥିଲା ସେଥିପାଇଁ ମୁଁ ବାଧ୍ୟ ହୋଇଥିଲି ପରବର୍ତ୍ତୀ ସମୟରେ ନିଜେ ସ୍ୱୀକାର କଲେ ସେ ଆର୍ଥିକ ଦୁରାବସ୍ଥା ଆଉ ନାହିଁ ଏବଂ ବର୍ତ୍ତମାନ ସ୍ୱଚ୍ଛ ହୋଇଛି ସରକାର ତେଣୁ ଆମେ ସେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଉଛୁ ତାହେଲେ ମୋତେ କୁହନ୍ତୁ ନ୍ୟାୟ କେବେ ହେଲା 2000 ମସିହାର ପରବର୍ତ୍ତୀ ସମୟରେ 2000 ମସିହା ଠାରୁ ହିଁ ରାଜ୍ୟର ବିଭିନ୍ନ ବର୍ଗରେ କଣ୍ଟ୍ରାକ୍ଚର ରୁଲ୍ଟେ ଆପ୍ଲିକେବୁଲ୍ ହୋଇଥିଲା ତାହେଲେ ସେ 2000ରୁ 2013 ପର୍ଯ୍ୟନ୍ତ ସେ ପିଲାମାନେ କାହାର ସେମାନେ କ'ଣ ସାବତ କୁହ ତମେ ନାଁକୁ ମାତ୍ର 2013 ମସିହାରେ ଗୋଟେ ପଲିସି କରିଥିଲ କ'ଣ ଜଷ୍ଟିଫିକେସନ ଥିଲା 2000 ମସିହାରୁ ବା 2001 ମସିହାରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦେବ ସେଇଟା ବି ତ ଅନ୍ୟାୟ ନା ତେଣୁ ଯଦି ନ୍ୟାୟ ପ୍ରଦାନ କରୁଛ ତୁମର ଆର୍ଥିକ ସ୍ୱଚ୍ଛଳତା ବର୍ତ୍ତମାନ ଆସିଛି ବୋଲି କହୁଛ ତାହେଲେ ସମସ୍ତଙ୍କ ପାଇଁ ନ୍ୟାୟ ହଉ ଆମେ ତ କାହାକୁ ବିରୋଧ କରୁନ 2013ର ପରବର୍ତ୍ତୀ ବ୍ୟାଚମାନଙ୍କୁ ମିଳୁ ଏବଂ 2000ଠୁ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇକି ଅଛନ୍ତି ସେମାନଙ୍କୁ ମିଳୁ ସମସ୍ତଙ୍କୁ ମିଳୁ ଆମେ କାହାକୁ ବିରୋଧ କରୁନ ସମସ୍ତଙ୍କୁ ସମାନ ଭାବେ ନ୍ୟାୟ ଦିଆଯାଉ ସରକାର ନିଜେ ସ୍ୱୀକାର କରିଛନ୍ତି ଯେ ମୋର ଆର୍ଥିକ ସ୍ୱଚ୍ଛଳତା ଆସିଛି ଏବଂ ଏ ସରକାର ମନେ ରଖିବା ଦରକାର ଏ ସରକାର ଆସିଲା ପରେ ହିଁ ଏଇ ଆକ୍ଟକୁ ଲାଗୁ କରିଥିଲା ତେଣୁ ନିଜେ ତା ଦାୟିତ୍ୱ ଉଠେଇବେ ଆଉ ତାଙ୍କ ଦାୟିତ୍ୱ ନିଜେ ହଟିଯିବେ ତେଣୁ ପ୍ରତିବାଦ କରିବୁ ହିଁ କରିବୁ ରାଜରାସ୍ତାର ବିରୋଧ ହବ ଗଳିଗଳିରେ ବିରୋଧ ହବ ସବୁଠି ବିରୋଧ ହବ ଦେଖନ୍ତୁ ସେଥିପାଇଁ ଆମେ କୌଣସି ଅଯୁକ୍ତିକର ଯୁକ୍ତିକୁ ନେଇକି ରାସ୍ତାକୁ ଆସୁନା ସରକାର ଯଦି ଦାବି ଆମର ବୁଝୁଥାନ୍ତେ ତାହେଲେ ଆମେ ରାସ୍ତାକୁ ଆସିବା ଆବଶ୍ୟକ ନଥିଲା ତେଣୁ ଏସବୁ ନିଜର ଦାବି ପାଇଁ ଆମେ ରାସ୍ତାକୁ ଆସୁଛୁ ଯିଏ ଭୁଲ ତାକୁ ଇଣ୍ଟରପ୍ରିଟେସନ କରୁଛି ସେଟା ନିଜର ଭୁଲ ଆମର ଭୁଲ ନୁହେଁ ଆମ ପ୍ରତି ଅନ୍ୟାୟ ହେଇଛି ବୋଲି ଆମେ ସବୁ ରାସ୍ତାକୁ ଆସୁଛୁ ମୋତେ କୁହନ୍ତୁ ବିଭିନ୍ନ ଅନ୍ୟ ବର୍ଗର ଯେଉଁମାନେ ନ୍ୟାୟ ପାଇଛନ୍ତି ସେମାନେ ରାସ୍ତାକୁ ଆସୁଛନ୍ତି ଆସୁନାହାନ୍ତି ସବୁ ଶିକ୍ଷକମାନେ ଆସନ୍ତି ବୋଲି ଲୋକଙ୍କ ଗୋଟେ କମନ ପରସେପ୍ସନ ଅଛି ଏ ପରସେପ୍ସନରେ ଭୁଲ ବୋଲି ସେ ଲୋକମାନଙ୍କୁ ବୁଝା ଦେଉଛି ଆମ ପ୍ରତି ଅନ୍ୟାୟ ହେଉଛି ସେଥିପାଇଁ ଆମେ ରାସ୍ତାକୁ ଆସୁଛୁ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30